ବର୍ତ୍ତମାନ ନିଯୁକ୍ତି ବା ଚାକିରିର ଯୁଗ ଶେଷ ହୋଇସାରିଛି, ଶେଷ ହେଉଛି। ଏବେ ସମାଧାନ ଓ ଷ୍ଟାର୍ଟଅପ୍ର ସମୟ ଆସିଛି। ଓଡ଼ିଶାରୁ ଇନୋଭେସନର ନୂଆ କାହାଣୀ ଏ ବିଷୟରେ ଆମେ ଆଲୋଚନା କରିବା। ମୁଁ ବିଷ୍ଣୁ ମହାନ୍ତି, ବିଷ୍ଣୁ ସେବା ଫାଉଣ୍ଡେସନ ୟୁଟ୍ୟୁବ ଚ୍ୟାନେଲ ଆପଣଙ୍କୁ ସ୍ୱାଗତ କରୁଛି। ଏକ ସମୟ ଥିଲା ଯେତେବେଳେ ପ୍ରତ୍ୟେକ ମା ବାପ ନିଜ ସନ୍ତାନକୁ ପଢ଼ାଉଥିଲେ ଏବଂ ଗୋଟିଏ ସ୍ୱପ୍ନ ପାଇଁ ଗୋଟେ ସ୍ୱପ୍ନ ପାଇଁ ପଢ଼ାଉଥିଲେ, ଭଲ ନିଯୁକ୍ତି ମିଳୁ, ଚାକିରି ମିଳିଯାଉ। ଡିଗ୍ରୀ ଥିଲା, ସରକାରୀ ଚାକିରି ଥିଲା, ବଡ଼ କମ୍ପାନୀର ଜବ୍ ଥିଲା, ସେଇ ଥିଲା ସଫଳତାର ପରିଭାଷା। କିନ୍ତୁ ଆଜି ସମୟ ବଦଳି ଯାଇଛି। ଆଜି ପ୍ରତ୍ୟେକ ଯୁବକ ଯୁବତୀଙ୍କ ମନରେ ଗୋଟିଏ ପ୍ରଶ୍ନ, ମୁଁ ନିଜେ କିଛି କାହିଁକି ନ କରିବି, ମୁଁ ନିଜ ଗୋଡ଼ରେ କାହିଁକି ନିଜେ ଠିଆ ନ ହେବି, ମୁଁ କାହିଁକି ଆତ୍ମନିର୍ଭର ନ ବନିବି। ପାର୍ଟ ୱାନ୍ରେ ଯେ ଗାଁ ଓ ୟୁନିଭର୍ସିଟିରେ ଇନୋଭେସନର ହୃଦୟ ଧ୍ୱନି ଆଜି ଛୋଟ ଗାଁ ହେଉ କି ଦୂରସ୍ଥ ୟୁନିଭର୍ସିଟି ହେଉ, ଇନୋଭେସନର ଭାବନା ସବୁଠି ଜନ୍ମ ହେଉଛି। ଏ କୃଷକଙ୍କ ସମସ୍ୟାକୁ ସମାଧାନ କରୁଛି, କିଏ ମହିଳାଙ୍କ ସ୍ୱରୋଜଗାର ସହ ଯୋଡ଼ି ହେଉଛି, କିଏ ଶିକ୍ଷା, ସ୍ୱାସ୍ଥ୍ୟ କିମ୍ବା ପରିବେଶ ଉପରେ କାମ କରୁଛି। ଆଉ ଆଶ୍ଚର୍ଯ୍ୟର କଥା, ବହୁ ଷ୍ଟାର୍ଟଅପ୍ ବଡ଼ ପୁଞ୍ଜି ଛଡ଼ା କେବଳ ସମସ୍ୟାର ଠିକ୍ ବୁଝାମଣା ଦ୍ୱାରା ସଫଳ ହେଉଛନ୍ତି। ପାର୍ଟ ଟୁରେ ଆମେ କହିବା, ଓଡ଼ିଶାରେ ପ୍ରତିଭା ମଧ୍ୟ ଅଛି, ସମସ୍ୟା ମଧ୍ୟ ଅଛି। ଯଦି ଓଡ଼ିଶା କଥା କହିବା ତେବେ ତିନୋଟି ସତ୍ୟ ସ୍ପଷ୍ଟ। ପ୍ରତିଭା ବା ଟ୍ୟାଲେଣ୍ଟ ଅଛି, ସମ୍ଭାବନା ଅଛି, ରିସୋର୍ସେସ୍ ସମସ୍ୟା ବା ପ୍ରୋବ୍ଲେମ ଅଛି। ପ୍ରାକୃତିକ ସମ୍ପଦରେ ଓଡ଼ିଶା ଭରା ଅଛି। ଆର କ'ଣ ଅଛି? ବର୍ତ୍ତମାନ ବେକାରୀ ସମସ୍ୟା, ମହିଳାଙ୍କ ପାଇଁ ସୁଯୋଗର ଅଭାବ, କୃଷି ସଙ୍କଟ, ଆଉ ଦକ୍ଷତା ଓ ଶିକ୍ଷାର ଅନ୍ତର। କିନ୍ତୁ ଏଠି ଗୋଟିଏ ବଡ଼ ସତ୍ୟ ଲୁଚି ରହିଛି ଯେ ଯେଉଁଠି ସମସ୍ୟା ଅଛି ସେଇଠି ଷ୍ଟାର୍ଟଅପ୍ର ସବୁଠୁ ବଡ଼ ସୁଯୋଗ ଅଛି। ଯେଉଁଠି ପ୍ରୋବ୍ଲେମ ଅଛି ସେଇ ଷ୍ଟାର୍ଟଅପ୍ର ସବୁଠୁ ବଡ଼ ସୁଯୋଗ ଅଛି। 3 ନମ୍ବର ପାର୍ଟ 3ରେ ଆଜି ଷ୍ଟାର୍ଟଅପ୍ର ଅର୍ଥ କ'ଣ? ଷ୍ଟାର୍ଟଅପ୍ ମାନେ ବଡ଼ ଅଫିସ୍, ବଡ଼ ବିଲ୍ଡିଂ, କୋଟି କୋଟି ଟଙ୍କା ଇଏ ନୁହେଁ। ଷ୍ଟାର୍ଟଅପ୍ର ମାନେ ଏକ ସତ୍ୟ ପ୍ରୋବ୍ଲେମ ବା ସତ୍ୟ ସମସ୍ୟାର ସମାଧାନ କରିବା, ସରଳ ଓ ସ୍ଥାୟୀ ସମାଧାନ କରିବା ଏବଂ ପ୍ରଭାବଶାଳୀ ସମାଧାନ କରିବା। ଆଜି ବିଶ୍ୱ ସବୁଠୁ ସଫଳ ଷ୍ଟାର୍ଟଅପ୍ ପ୍ରୋବ୍ଲେମ ସଲଭର ନୁହେଁ, କେବଳ ପ୍ରଡକ୍ଟ ସେଲର ବନିଯାଇଛନ୍ତି। ପାର୍ଟ 4ରେ ଆମେ କହିବା ଯେ ଓଡ଼ିଶାରୁ ଷ୍ଟାର୍ଟଅପ୍ କାହିଁକି ସଫଳ ହେବ। କାରଣ ସମସ୍ୟା ଏଠି ବହୁତ ଅଧିକ ସତ୍ୟ। ଲୋକମାନେ ଜମିନ ସହିତ ଜଡ଼ିତ, ଇନୋଭେସନ ଏଠି ପ୍ରାକ୍ଟିକାଲ। ଆଉ ସବୁଠୁ ବଡ଼ କଥା, ଓଡ଼ିଶାରେ ଇମ୍ପାକ୍ଟର ଆବଶ୍ୟକତା ଅଛି। ପାର୍ଟ 5 ସମାଧାନ ଆମ ମଡେଲ ହେବା ଦରକାର। ସମାଧାନ 3ଟି ସ୍ତରରେ ଆମେ ବିଚାର କରିବା ଦରକାର। ଚିନ୍ତାଧାରାର ପରିବର୍ତ୍ତନ ପ୍ରଥମେ ଆମକୁ ଆଣିବାକୁ ପଡ଼ିବ। ଚିନ୍ତାଧାରାର ପରିବର୍ତ୍ତନ, ନିଯୁକ୍ତିର ଆଗକୁ ଯେଉଁ ଚିନ୍ତା, ନିଯୁକ୍ତିରୁ ଚିନ୍ତାକୁ ହଟେଇ ଆତ୍ମନିର୍ଭର କରିବାର ଚିନ୍ତା ହେବା ଦରକାର। ରିସ୍କକୁ ଭୟ ନୁହଁ, ଶିକ୍ଷା ବୋଲି ଗ୍ରହଣ କରିବା ଦରକାର। ଆଉ ବିଫଳତାକୁ ଅନୁଭବ ବୋଲି ଜାଣିବା ଦରକାର। ଦ୍ୱିତୀୟ କଥା ହେଲା ଯେ ସ୍ଥାନୀୟ ସମସ୍ୟା ପ୍ଲସ୍ ସ୍ଥାନୀୟ ସମାଧାନ, ଗାଁର ସମସ୍ୟା ହେଉ ବା ଗାଁର ସମାଧାନ ହେଉ, ଏସବୁକୁ ଇନୋଭେସନରେ ପରିବର୍ତ୍ତନ କରିବା। ତୃତୀୟ କଥା ହେଲା ସାମୂହିକ ମଡେଲ। ସାମୂହିକ ମଡେଲ କେମିତି? ଯେମିତିକି ମହିଳା, ୟୁଥ, ମେଣ୍ଟର, ମାର୍କେଟ, ଇଏ ସମସ୍ତେ ମିଶି ଯେମିତି କାମ କରିପାରିବେ। ଆମର ଷଷ୍ଠ ପାର୍ଟ 6ରେ କହିବି, ଆମ ବିଷ୍ଣୁ ସେବା ଫାଉଣ୍ଡେସନ ଏ ଭିଜନ ସହିତ କାମ କରୁଛି। ଗୋଟିଏ ଗାଁ, ଗୋଟିଏ ସମାଧାନ। ମହିଳା ଉତ୍ପାଦନ କରିବେ, ଯୁବକମାନେ ମାର୍କେଟିଂ କରନ୍ତୁ, ଟେକ୍ନୋଲୋଜି ଦେଖନ୍ତୁ, ପୁରୁଷମାନେ ପ୍ଲାନିଂ ଓ ନେଟୱାର୍କ ଦେଖନ୍ତୁ। ଏହା ହେଉଛି ସଷ୍ଟେନେବଲ ଷ୍ଟାର୍ଟଅପ୍ ମଡେଲ। ଯଦି ଆପଣ ମାନନ୍ତି କେବଳ ଚାକିରିରେ ଭବିଷ୍ୟତ ନୁହେଁ, ସମାଧାନ ଓ ଇନୋଭେସନରେ ଭବିଷ୍ୟତ, ଆସନ୍ତୁ ଆମେ ମିଶି ଆରମ୍ଭ କରିବା ଛୋଟ ଛୋଟ ଷ୍ଟାର୍ଟଅପ୍। ଏହି ଛୋଟ ଛୋଟ ଷ୍ଟାର୍ଟଅପ୍ ହିଁ ଧୀରେ ଧୀରେ ବିରାଟ ଏମ୍ପାୟାରର ରୂପ ନେବ, ଏଥିରେ କୌଣସି ସନ୍ଦେହ ନାହିଁ। କାହିଁକି ନା ଯେତେ ଗୁଡ଼ିଏ ଏମ୍ପାୟାର ଆଜି
वर्ल्ड आप देखुं से धीरे गोटे छोट संस्थार ही आरंभ होता आज से विशाल रूप नहीं एक एम्पायर परिवर्तन हो सारी विष्णु सेवा फाउंडेशन प्लाटफर्म विजन आपको स्वागत करुच्चे आसतु मिसी गढ़ा आत्मनिर्भर भारत तेरे चैनल को सब्सक्राइब करूँ वीडियो को लाइक करूँ कमेंट लिखु मुझे साथ देवी तेरे आम आप सहित कंटाक्ट करूँ आप नंबर दिंतु आम आप कंटाक्ट करूँ केमी आगे बढ़िया तार प्लानिंग करा स्टेप बाय स्टेप आगे बढ़िया आगे माँ बाप निज संतान को निजुक्ति चाकरी पाठ पढ़ाऊले आज समय बदली जाइए समस्यार समाधान पर लीडर या आवश्यकता रही ओडिशा प्रतिभा अच्छी समस्या अच्छी संभावना अच्छी एवं आवश्यक ठीक दिग ठीक सिस्टम ठीक चिंता जय नवचिंतन जय समाधान जय ओडिशा जय आत्मनिर्भर।